ସବୁଜ ଉପରେ ଗେରୁଆର ପ୍ରଭାବ। ଗଞ୍ଜାମରେ କାୟାବୃଦ୍ଧି କରୁଛି ଗେରୁଆ ଦଳ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର କ୍ରେଜ। ବିଜେଡିର ଭାଙ୍ଗୁଛି ଏକତରଫା ବିଜୟ ଟ୍ରେଣ୍ଡ। ଧସୁଛି କି ବିଜେଡିର ଗଡ଼। 17 ଏନ୍ଏସିରୁ ବିରୋଧୀ କବ୍ଜାରେ 6 ଏନ୍ଏସି। ଗଞ୍ଜାମ ଜିଲ୍ଲାରେ ସବୁଜ ବାହିନୀକୁ ଝଟକା। ପୌର ନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ବିଜେଡି ହାତରୁ ଗଲା 6 ଏନ୍ଏସି। ସବୁଆଡ଼େ ଶଙ୍ଖ ଲହର ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଶାସକ ଦଳକୁ ଟକ୍କର ଦେଇଛନ୍ତି ବିରୋଧୀ। ଗଞ୍ଜାମରେ ମୋଟ 17 ଆସନରୁ ବିରୋଧୀଙ୍କ ହାତରେ ଏବେ 6 ଆସନ। ଶାସକ ଦଳର ଏକତରଫା ବିଜୟ ରଥ ଦିଗ ବଦଳାଇଛି। ନିଜ ଜିଲ୍ଲାରେ ଭୋଟରଙ୍କ ଆସ୍ଥା ଜିତିପାରିଲେନି କି ମୁଖିଆ? ବିଜେଡି ଗୋଷ୍ଠୀ କନ୍ଦଳର ପ୍ରଭାବ ପୌର ନିର୍ବାଚନରେ ପଡ଼ିଛି କି? ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଫେର ମାରିଛି ବିଧାୟକ ସୁଭାଷ ବେହେରାଙ୍କ ଗୋଟି ଚାଳନା। ଗୋଟିଏ ବି ଏନ୍ଏସିରେ ଅଧ୍ୟକ୍ଷ ଖାତା ଖୋଲିପାରିନାହିଁ ବିଜେଡି। ବିଜେଡି ହାତରୁ ଯାଇଛି 3 ଏନ୍ଏସି। ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗଡ଼ ହିଞ୍ଜିଳିରେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ କାଣ୍ଟେ କି ଟକ୍କର। ନରେନ୍ଦ୍ର ମୋଦିଙ୍କ ଯୋଗୁଁ, ଆମ କୋଦଳା ଜନସାଧାରଣ ଯୋଗୁଁ, ଆମର 9-8 କାଉନସିଲର ହେଲେ, ଆମର ସ୍ୱାଧୀନ କାଉନସିଲର ଗୋଟେ ଅଛନ୍ତି, ତାଙ୍କେ ବିଜେପିରେ ମିଶିବେ, ବାସ୍ 9 ହେଲେ। ମୋର ଯିଏ ବି ହଉ, ଯେଉଁ ବି ଲୋକ ହୁଅନ୍ତୁ, ମୋର କିଏ ଶତ୍ରୁ ନୁହଁ, ସମସ୍ତଙ୍କୁ ମିତ୍ର ଭଳିଆ ବ୍ୟବହାର କରିବି, ସମସ୍ତଙ୍କର କାମ କରିବି, ଦୁର୍ନୀତି ଚୋଷା ପ୍ରଶୟ ଦେବିନି। ଗୋଟେ ମୋର ସିମ୍ବଲ ଥଣ୍ଡା ଥିଲା, ଟଙ୍କାଟେ ଖାଇବିନି, କାହାକୁ ଖୁଆଇ ଦେବିନି। ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ଯିଏ ଗଞ୍ଜାମ ବ୍ଲକର ଅଧ୍ୟକ୍ଷ ଭାବରେ ମାନେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ବହୁତ ପ୍ରକାର ଯେଉଁଟା ପ୍ରଶାସନ, ପୋଲିସ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ସମସ୍ତ ରାଜନୈତିକ ବଳକଳ ଉର୍ଦ୍ଧ୍ୱରେ ମଧ୍ୟ ଯାହା ଆବଶ୍ୟକ ନଥିବ ତାହା ମଧ୍ୟ ସେମାନେ ବ୍ୟବହାର କରିଥିଲେ, ଯଦ୍ୱାରା କି ଲୋକ ଭୟଭୀତ ହୋଇଯାଇଥିଲେ ଗାଁ ଗହଳିରେ। କିନ୍ତୁ ଯେଉଁ ପରିବର୍ତ୍ତନର ମତ ଲୋକମାନଙ୍କ ଭିତରେ ଥିଲା, ଏ ଯେଉଁ 22 ଶାସନ ଭିତରେ ସେମାନେ ଯେଉଁ ମନମୁଖୀ ଶାସନ କରିଛନ୍ତି ଏବଂ କୌଣସି ଉନ୍ନତି କାର୍ଯ୍ୟ ବା ଲୋକଙ୍କ ଭଲ ପାଇଁ କିଛି କରିନାହାନ୍ତି, କେବଳ ଗୁଣ୍ଡା ରାଜ କରିଛନ୍ତି ଏବଂ ବାଲି ମାଫିଆ, ମଦ ମାଫିଆମାନଙ୍କୁ ନେଇକି ଯେଉଁ ରାଜ କରୁଥିଲେ, ଲୋକଙ୍କ ଭିତରେ ଗୋଟେ ବିତୃଷ୍ଟ ଭାବ ଆସିଥିଲା ବିଜେଡି ପ୍ରତି। ତେଣୁ ନିଶ୍ଚିତ ଭାବରେ ଏ ପରିବର୍ତ୍ତନର ସ୍ୱର ହିଁ ଆସିଲା। ଜିଲ୍ଲାରେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ ମାରୁକ, ଲତିକା ପ୍ରଧାନ, ପ୍ରମିଳା ବିଶୋଇ ପରି ଅନେକ ହେଭିୱେଟ୍ ନେତା ଥିବା ସତ୍ତ୍ୱେ ଶାସକ ଦଳକୁ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ। ଏବେ ସହରୀ ଭୋଟର ବିଜେଡି ଦଳ ଆଡ଼ୁ ମୁହଁ ଫେରାଇଥିବା ଦେଖାଦେଇଛି, ଆଉ ଏହାକୁ ନେଇ ଏବେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଏ ଛତ୍ରପୁର ତ ସେଥିରୁ ଟିକିଏ ଭିନ୍ନ, କାରଣ ଛତ୍ରପୁର ମ୍ୟୁନିସିପାଲିଟି କରିବା ପାଇଁ ବହୁତ ଆଗରୁ ଡିମାଣ୍ଡ ହୋଇଥିଲା, ଆଉ ରୁରାଲରେ ଭୋଟ ବି ବହୁତ ବିଜେଡି ସପକ୍ଷରେ ଯାଉଥିଲା। ଆର୍ବନ ଏଠି ଅଧିକାଂଶ ଚାକିରି ଆଉ ବାହାର ଲୋକ ଏଠି ରହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ନାଁ ନାହିଁ, ବାହାରୁ ଆସୁଛନ୍ତି, ଆସିକି ଏଠି ଭୋଟ ଦେଉଛନ୍ତି। ଅନେକ ଯେତେବେଳେ ମୁଁ ମାର୍କ କରିଛି, ସେମାନେ ଏଇଠିର ସ୍ଥିତି ଅପେକ୍ଷା ବାହାର ସ୍ଥିତିକୁ ସେମାନେ ନଜର କରିକି ଭୋଟ ଦେଇଛନ୍ତି। ଆଗକୁ ଆମର ବିକାଶ କାମ କେବେ ଅଟକି ନାହିଁ, ତାହା ମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି ଏବଂ ତାହାକୁ ଆଗକୁ ନେବା ଏବଂ ବ୍ରହ୍ମପୁରକୁ ଏକ ଅନ୍ୟ ଏକ ଭିଜନରେ ରଖିବା ଏବଂ ବ୍ରହ୍ମପୁରର ଅନ୍ୟାନ୍ୟ ସୁଖ ସୁବିଧା ଯୋଗାଇବାକୁ ସାହାଯ୍ୟ କରିବା। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଏସ୍ସାଇଡ୍ ଇଫେକ୍ଟ। ଗଞ୍ଜାମରେ ଦାଦନ ଶିଖର ଛୁଇଁଥିବା ବେଳେ କରୋନା କାଳରେ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ପାଇଁ ଲୋକେ ଏବେ ଗେରୁଆମୟ ହେବାରେ ଲାଗିଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।